ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ଫର୍ମେସନ୍ FORMATION ଫର୍ମେସନ୍ ମାନେ ଗଠନ। ଇନଜଷ୍ଟିସ୍ ଇନଜଷ୍ଟିସ୍ ମାନେ ଅନ୍ୟାୟ। ଜୁଭେନାଇଲ୍ ଜୁଭେନାଇଲ୍ ମାନେ କିଶୋର ଅପରାଧୀ। ଲାଫେବଲ୍ ଲାଫେବଲ୍ ମାନେ ହାସ୍ୟାସ୍ପଦ। ଆପିଟାଇଜର୍ ଆପିଟାଇଜର୍ ମାନେ ଭୋଜନ ପୂର୍ବ ଖାଦ୍ୟ। ଲିମିଟଲେସ୍ ଲିମିଟଲେସ୍ ମାନେ ସୀମାହୀନ। ଓବ୍ଲିଗେସନ୍ ମାନେ କର୍ତ୍ତବ୍ୟ। ମାଣ୍ଡଟୋରି ମାଣ୍ଡଟୋରି ମାନେ ଅନିବାର୍ଯ୍ୟ। ଡିପାଚର ମାନେ ପ୍ରସ୍ଥାନ। ଫର୍ଟିଲିଟି ଫର୍ଟିଲିଟି ମାନେ ଉର୍ବରତା। ଗ୍ରିଭାନ୍ସ ଗ୍ରିଭାନ୍ସ ମାନେ ଅଭିଯୋଗ। ହାଜର୍ଡସ୍ ହାଜର୍ଡସ୍ ମାନେ ବିପଦଜନକ। ରିଭଲ୍ଟିଂ ରିଭଲ୍ଟିଂ ମାନେ ଘୃଣାଜନକ। ଭଲନରେବଲ୍ ମାନେ ଅତି ସମ୍ବେଦନଶୀଳ। ଏଭିଡେଣ୍ଟଲି ମାନେ ସ୍ପଷ୍ଟ ଭାବରେ। ଏଫିସିଏଣ୍ଟ ଏଫିସିଏଣ୍ଟ ମାନେ କୁଶଳ। ଏଜୁକେଟିଭ୍ ମାନେ ଶିକ୍ଷାପ୍ରଦ। କୋର୍ଟିୟସ୍ ମାନେ ଭଦ୍ର। ଆଡଭାଇଜେବଲ୍ ମାନେ ପରାମର୍ଶ ଯୋଗ୍ୟ। ଆପ୍ରେଇଜଲ୍ ମାନେ ମୂଲ୍ୟାଙ୍କନ। ଆସ୍ୟୁରାନ୍ସ ଆସ୍ୟୁରାନ୍ସ ମାନେ ଆଶ୍ୱାସନ। କ୍ୟାପ୍ଟିଭେଟ୍ ମାନେ ଆକର୍ଷିତ କରିବା। ବ୍ଲେମଲେସ୍ ବ୍ଲେମଲେସ୍ ମାନେ ଦୋଷମୁକ୍ତ। ଆର୍ଗୁମେଣ୍ଟ ଆର୍ଗୁମେଣ୍ଟ ମାନେ ବିବାଦ। ଆଲାଉନ୍ସ ଆଲାଉନ୍ସ ମାନେ ଭତ୍ତା। କନସିୟସ୍ କନସିୟସ୍ ମାନେ ସଚେତନ। ଏଣ୍ଡୁରାନ୍ସ ଏଣ୍ଡୁରାନ୍ସ ମାନେ ସହିଷ୍ଣୁତା। ଫାସିନେଟ୍ ଫାସିନେଟ୍ ମାନେ ଆକର୍ଷଣ କରିବା। ଫେଲୋସିପ୍ ଫେଲୋସିପ୍ ମାନେ ସାଥୀ ଭାବ। ଫରଗିଭିଂ ଫରଗିଭିଂ ମାନେ କ୍ଷମାଶୀଳ। ଜେନେରୋସିଟି ଜେନେରୋସିଟି ମାନେ ଦାନଶୀଳତା। ଗ୍ରିଡିନେସ୍ ଗ୍ରିଡିନେସ୍ ମାନେ ଲୋଭ। ଇମ୍ପାର୍ସିଆଲ୍ ଇମ୍ପାର୍ସିଆଲ୍ ମାନେ ନିଷ୍ପକ୍ଷ।
interrupt, interrupt, interrupt ମାନେ ବାଧା ଦେବା। ହରିକେନ୍, hurricane, ହରିକେନ୍ ମାନେ ଝଡ଼। ହାର୍ଟଫେଲ୍ଟ, ହାର୍ଟଫେଲ୍ଟ ମାନେ ହୃଦୟପୂର୍ଣ୍ଣ। ଗ୍ରାଟିଚ୍ୟୁଡ୍, ଗ୍ରାଟିଚ୍ୟୁଡ୍ ମାନେ କୃତଜ୍ଞତା। ଫ୍ରାଇଟଫୁଲ୍, ଫ୍ରାଇଟଫୁଲ୍ ମାନେ ଭୟଙ୍କର। ଏସେନ୍ସିଆଲ, ଏସେନ୍ସିଆଲ ମାନେ ଆବଶ୍ୟକ। ଡେସ୍ପେରେଟ୍, ଡେସ୍ପେରେଟ୍ ମାନେ ଅତି ଆକୁଳ। ଡେଲିସିୟସ୍, ଡେଲିସିୟସ୍ ମାନେ ସ୍ୱାଦିଷ୍ଟ। ଡେକୋରେଟେଡ୍ ମାନେ ଅଳଙ୍କୃତ। କନେକ୍ସନ୍, କନେକ୍ସନ୍ ମାନେ ସଂଯୋଗ। ଇରେଗୁଲାର, ଇରେଗୁଲାର ମାନେ ଅନିୟମିତ। ମନ୍ୟୁମେଣ୍ଟସ୍, ମନ୍ୟୁମେଣ୍ଟସ୍ ମାନେ ସ୍ମାରକ। ଅପ୍ଟିମିଷ୍ଟ, ଅପ୍ଟିମିଷ୍ଟ ମାନେ ଆଶାବାଦୀ। ପେସିମିଷ୍ଟ, ପେସିମିଷ୍ଟ ମାନେ ନିରାଶାବାଦୀ। ପ୍ରିକସନ୍, ପ୍ରିକସନ୍ ମାନେ ସାବଧାନ। ରେଡିଏସନ୍, ରେଡିଏସନ୍ ମାନେ ବିକିରଣ। ରିଅଲିଷ୍ଟିକ୍, ରିଅଲିଷ୍ଟିକ୍ ମାନେ ବାସ୍ତବବାଦୀ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।